ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କ୍ରିଏସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧା, ସତ୍ୟବତୀଙ୍କ ଅଲୌକିକ କାହାଣୀ। ଦୟାକରି ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ମହାଭାରତର କଥାବସ୍ତୁ ଯେତିକି ବିଶାଳ, ଏହାର ଆରମ୍ଭ ମଧ୍ୟ ସେତିକି ରହସ୍ୟମୟ। ଆଜି ଆମେ ଜାଣିବା ସେହି ମହିଳାଙ୍କ ବିଷୟରେ, ଯିଏ ନିଜ ଗୁଣ ଓ ତ୍ୟାଗ ବଳରେ ହସ୍ତିନାପୁରର ରାଜମାତା ହୋଇଥିଲେ। ସେ ହେଉଛନ୍ତି ସତ୍ୟବତୀ। ସତ୍ୟବତୀଙ୍କ ଜନ୍ମ ଅତ୍ୟନ୍ତ ଅଲୌକିକ ଥିଲା। ସେ ଜଣେ ଅପ୍ସରା ଗର୍ଭରୁ ଏକ ମାଛ ରୂପରେ ଜନ୍ମଗ୍ରହଣ କରିଥିଲେ। ଜଣେ ଧୀବର ରାଜା ତାଙ୍କୁ ପାଇ ପାଳନ କରିଥିଲେ। ସତ୍ୟବତୀ ଅପରୂପ ସୁନ୍ଦରୀ ଥିଲେ ସତ, କିନ୍ତୁ ତାଙ୍କ ଶରୀରରୁ ସବୁବେଳେ ମାଛ ପରି ଗନ୍ଧ ବାହାରୁଥିଲା। ଏହି କାରଣରୁ ଲୋକମାନେ ତାଙ୍କୁ ମତ୍ସ୍ୟଗନ୍ଧା ବୋଲି ଡାକୁଥିଲେ। ଏହି ଗନ୍ଧ ପାଇଁ କୌଣସି ପୁରୁଷ ତାଙ୍କ ପାଖକୁ ଯିବାକୁ କିମ୍ବା ବିବାହ କରିବାକୁ ସାହସ କରୁନଥିଲେ। ଦିନେ ମହର୍ଷି ପରାଶର ନଦୀ ପାର ହେବା ପାଇଁ ସତ୍ୟବତୀଙ୍କ ଡଙ୍ଗାରେ ବସିଲେ। ସତ୍ୟବତୀଙ୍କ ନିଷ୍ପାପ ରୂପ ଓ ସରଳତା ଦେଖି ମହର୍ଷି ମୁଗ୍ଧ ହୋଇଗଲେ। ସେ ସତ୍ୟବତୀଙ୍କୁ ପ୍ରେମ ନିବେଦନ କଲେ। ସତ୍ୟବତୀ ସଙ୍କୋଚ ହୋଇ କହିଲେ, "ହେ ମୁନିବର, ମୋ ଶରୀରରୁ ଦୁର୍ଗନ୍ଧ ବାହାରୁଛି ଏବଂ ମୁଁ ଜଣେ କୁଆଁରୀ। ମୁଁ ଆପଣଙ୍କ ପ୍ରସ୍ତାବ କିପରି ଗ୍ରହଣ କରିବି?" ପରାଶର ନିଜ ତପସ୍ୟା ଶକ୍ତି ବଳରେ ଚାରିପାଖରେ ଏକ କୁହୁଡ଼ିର ଆବରଣ ତିଆରି କଲେ। ସେ ସତ୍ୟବତୀଙ୍କୁ ବରଦାନ ଦେଲେ ଯେ ତାଙ୍କ ଶରୀରର ମାଛଗନ୍ଧ ଦୂର ହୋଇ ଏକ ଦୈବୀ ସୁଗନ୍ଧରେ ପରିଣତ ହେବ, ଯାହା ଯୋଜନ ଯୋଜନ ଦୂର ପର୍ଯ୍ୟନ୍ତ ମହକିବ। ସେଥିପାଇଁ ତାଙ୍କୁ ଯୋଜନଗନ୍ଧା ମଧ୍ୟ କୁହାଗଲା। ମହର୍ଷି ତାଙ୍କୁ ଆଶ୍ୱାସନା ଦେଲେ ଯେ ମାତୃତ୍ୱ ପରେ ମଧ୍ୟ ତାଙ୍କର କୁମାରୀତ୍ୱ ଅକ୍ଷୁଣ୍ଣ ରହିବ। ସେହି ସମୟରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା, ଯିଏ ଜନ୍ମ ହେବା ମାତ୍ରେ ଜଣେ ପୂର୍ଣ୍ଣ ଜ୍ଞାନୀ ଯୁବକରେ ପରିଣତ ହେଲେ। ସେ ହେଉଛନ୍ତି ମହର୍ଷି ବ୍ୟାସଦେବ। ସେ ନିଜ ମାତାଙ୍କୁ କହିଲେ, "ମାତା, ଯେତେବେଳେ ବି ତୁମେ ମୋତେ ସ୍ମରଣ କରିବ, ମୁଁ ତୁମ ସାହାଯ୍ୟ ପାଇଁ ପ୍ରକଟ ହେବି।" ପରେ ଏହି ବ୍ୟାସଦେବ ହିଁ ବେଦକୁ ବିଭକ୍ତ କରିଥିଲେ ଏବଂ ଅମର ବାକ୍ୟ ମହାଭାରତ ରଚନା କରିଥିଲେ। ସତ୍ୟବତୀଙ୍କ ସେହି ସାଧାରଣ ଡଙ୍ଗା ଚାଳିକାରୁ ରାଜମାତା ହେବା ପର୍ଯ୍ୟନ୍ତ ଯାତ୍ରା ପ୍ରେରଣାଦାୟୀ। ତାଙ୍କର ପୁତ୍ର ବ୍ୟାସଦେବ କେବଳ ଏକ ଇତିହାସ ଲେଖିନଥିଲେ, ବରଂ ସେ ନିଜେ ଏହି ଇତିହାସର ଏକ ଅଭିନ୍ନ ଅଙ୍ଗ ଥିଲେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।